दर्शक बंधु समस्ते किछि ना किछि मन पसंद रो कार्य करबा को इच्छा करि थांति आ एहा को पूर्ण करबा को दिन राति लागि पड़ंति जेतेबेले एहा पूर्ण होइ थाए मन रे केते आनंद मिलि थाए से कथा से निजे ही जानि थाए किंतु आज आमे सेहि पर एक खुशी मिजाज रो प्रकृति प्रेमी को कथा कहिबु जे निज काम को नै बेस खुशी अछंति। हाँ दर्शक बंधु आमे कहुचु ब्रह्मपुर गजपति नगर अष्टम गली रे रहुथबा स्वप्नाराणी पाणिग्रही को कथा पेशारे से जणे शिक्षयित्री आउ निशा तांकर परिवेश को सौंदर्य करबा ई देखुनांती किपरि निज घरर छात उपरे फूल गछ लगाई किपरि सौंदर्य को बढ़ाउछंती निज घरर छात उपरे विभिन्न प्रकार फूल गछ लगाइछंती जहा एक फूल बगीचा परि देखा जाउछि आउ एही प्रेरणा निज जेजे बापांकठु पाइछंती। सबुठारु भल कथा हेउछि जे अमूल जरी आउ अटा जरी रे लगाइछंती फूल गछ लोक माने प्रायतः एही जरी को बाहरे पकाइ दियंती आ जहार प्रभाव सीधा सड़क परिवेश उपरे पड़िथाय एवं परिवेश नष्ट होइथाय तेणु एथिरु रक्षा पाइबा पई सही अदरकारी जरी रे फूल गछ लगाइछंती। दीर्घ 17 वर्ष धरी से एहिपरि फूल गछ लगाउछंती तबे शुणंतु कोन कहउछंती से शिक्षयित्री जणक ଏଇଟା ତ ମୁଁ ଇନ୍ସପାୟାର ହେଇଛି ମୋ ବାପାଙ୍କଠୁ ମୋ ଗୋସେଇ ବାପାଙ୍କଠୁ ଯେଉଁମାନଙ୍କର ହବି ଥିଲା ଗଛ ଲଗାଇବା ସେମାନେ ନିଜର ଏତେ ଗୁଡ଼ିଏ କାମ ଥାଇକି ବି ସେମାନେ ଗଛ ଲଗାଇବାକୁ କେବେ ଭୁଲି ନାହାନ୍ତି ସେମାନଙ୍କଠୁ ଇନ୍ସପାୟାର ହେଇକି ମୁଁ ଗଛ ଲଗାଇଲି। ତାପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦେଲା କି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ସେଥିରେ ଆମର SDG 13 ଆଉ SDG 15 ଯେଉଁଟାକି ଇମ୍ପୋର୍ଟାନ୍ସ ଦେଉଛି ଲାଇଫ୍ ଅନ୍ ଲ୍ୟାଣ୍ଡ ଆଣ୍ଡ କ୍ଲାଇମେଟିକ୍ ଆକ୍ସନ୍ ଆଉ ସରକାର କହିଲା କି ପଲିଥିନ୍ ହଟାଓ ପରିବେଶ ବଚାଓ ଏଇସବୁଥିରେ ମଧ୍ୟ ମୁଁ ଇନ୍ସପାୟାର ହେଇକି ବାସ୍ ଯେଉଁ ମୋର ପଟ୍ ଗୁଡ଼ାକ ଥିଲା ସେଥିରେ ଗଛ ଲଗାଇଲି ତା ଛଡ଼ା ଅଟା ପ୍ୟାକେଟ୍ ଅମୁଲ ପ୍ୟାକେଟ୍ ତେଲ ପ୍ୟାକେଟ୍ ଏଗୁଡ଼ାକ ବି ସଂଗ୍ରହ କରିକି ସେଥିରେ ଗଛ ଲଗାଇଲି। ଆଉ ଗଛ ତ ବହୁତ ପ୍ରକାର ମୋର ଅଛି ସେବତୀ ବିଭିନ୍ନ ପ୍ରକାର ଅଛି ତାପରେ ଏଇଟା ହେଉଛି ମୋର ହ୍ୟୁମିଙ୍ଗ ବାର୍ଡ ଗଛଟା ଆଉ ସେଠି ଅଛି ସୁଗନ୍ଧ ରାଜ ତାପରେ ବିଭିନ୍ନ ପ୍ରକାର ମର୍ଣ୍ଣିଂ ଗ୍ଲୋରି ଗଛ ଗୁଡ଼ାକ ଅଛି କ୍ରୋଟନ୍ ଅଛି ମଲ୍ଲି ପ୍ରତ୍ୟେକ ଏଇ ଯେଉଁ କୁଣ୍ଡ ପଟ୍ ଗୁଡ଼ାକ ଆପଣ ଦେଖୁଛନ୍ତି ସେବତୀ ଲାଗିଛି ସେବତୀ ସହିତ ମଲ୍ଲି ଗଛ ବି ସେଥିରେ ଅଛି ଯେତେବେଳେ ସେବତୀର ସିଜନ୍ ସରିଯିବ ମୁଁ କାଟିଦେବି ତାପରେ ମଲ୍ଲି ଫୁଲ ଗୁଡ଼ାକ ବହୁତ ସୁନ୍ଦର ମଲ୍ଲି ଫୁଲ ଫୁଟିବ ଏଠି। ଯେହେତୁ ସେ ଜଣେ ଶିକ୍ଷୟିତ୍ରୀ ଥିବାରୁ ସ୍କୁଲରେ ପିଲାମାନଙ୍କୁ ପରିବେଶ କିପରି ସୁରକ୍ଷା ରଖିପାରିବା ତାହାରି ଉପରେ ଶିକ୍ଷା ଦିଅନ୍ତି ଆଉ ଉଦାହରଣରେ ନିଜେ ନିଜ ଘରର ଛାତ ଉପରେ ଫୁଲର ବଗିଚା କଥା କହିଥାନ୍ତି ଆଉ ତାହାକୁ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ଭିଡ଼ ଜମେ ଆଉ ଛାତ ଉପରେ ଏପରି ପରିବେଶକୁ ଦେଖି ଖୁସି ହୁଅନ୍ତି ଛାତ୍ରଛାତ୍ରୀ। ମୁଁ ବିଶ୍ୱାସ କରୁନଥିଲି ଯେ ମ୍ୟାମ୍ ଏତେ ସୁନ୍ଦର ଗଛ ଲଗାଇଥିବେ କହିକି ଆଜି ନିଜ ଆଖିରେ ଦେଖିଲି କି ଏତେ ସୁନ୍ଦର ଗଛ ଲଗାଇଛନ୍ତି ଆଉ ଏହା ବି ଦେଖିବାକୁ ପାଇଲି ଯେ ମ୍ୟାମ୍ ପଲିଥିନ୍ ଗୁଡ଼ାକୁ କିଭଳି ଭଲ ଭାବରେ ତାକୁ ଉପଯୋଗ କରିକି ଗଛପତ୍ର ଲଗାଇ ଚାଲିଛନ୍ତି। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଆମେମାନେ ସବୁବେଳେ ଗଛ ଲଗାଇବା ଯାହାଦ୍ୱାରା ପରିବେଶ ସ୍ୱଚ୍ଛ ରହିବ। ଖୁସି ତ ବହୁତ ଲାଗୁଛି କାରଣ କେବେ ଏତେ ଗଛ ଦେଖିନଥିଲି ମାନେ ଗୋଟେ ଛାତରେ ଏତେ ବଗିଚା ଭଳିଆ ପୁରା ଦେଖିନଥିଲି। ତ ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ଗଛ ଲଗାଇଲେ ଏକ ବହୁତ ମନରେ ସ୍ଫୁରଣ ହୋଇଥାଏ କି ଖୁସି ଲାଗିଥାଏ ବହୁତ। ବାସ୍ତବରେ ଶିକ୍ଷୟିତ୍ରୀଙ୍କ ଏହିପରି କାର୍ଯ୍ୟ ଦେଖି ନିଜ ପରିବାର ସଦସ୍ୟ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି ଆଉ ଏହିପରି କାର୍ଯ୍ୟଶୈଳୀ ମନକୁ ବହୁତ ଆନନ୍ଦ ପ୍ରଦାନ କରିଛି ଆଉ ସନ୍ଧ୍ୟା ସମୟରେ ସୁଲୁସୁଲିଆ ପବନ ବହିବା ଦ୍ୱାରା ଫୁଲ ବଗିଚାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ। ତେବେ ଆଗାମୀ ଦିନରେ ଏହିପରି ଘରର ଛାତ ଉପରେ ଫୁଲ ବଗିଚା ଜାରି ରହିବ ବୋଲି କହିଛନ୍ତି ଶିକ୍ଷୟିତ୍ରୀଙ୍କ ଝିଆରୀ। ମୁଁ କେବେ ଭାବିନଥିଲି କି ବଡ଼ମାଙ୍କର ଏତେ ଭଲ ଗୋଟେ ଛାତ ଉପରେ ବଗିଚା ହେଇକି ଅଛି। ଆମେ ପିଲାବେଳୁ ଏଠି ଦେଖୁଛୁ ଗଛ ହେଇକି ଥିବାର, ବଟ୍ ଏ ବର୍ଷ ଯେଉଁ ପ୍ରକାର ଫୁଲ ଫୁଟିଛି, ଯେଉଁ ପ୍ରକାର ସୁନ୍ଦର ଦୁଶୁଛି ଆମର ଏଥର ଫୁଲ ଯାକ, ମନକୁ ଏକଦମ ଶାନ୍ତି ଗୋଟେ ମିଳୁଛି କି ଆମେ କେମିତି ଦେଖିନଥିଲୁ କି ଫୁଲ ଯାକ କେତେ ଟାଇମ୍ ଯାଏ ରହୁଛି ଆମ ପାଖରେ ଫୁଲ ଯାକ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।